ମାଉସୀ ଏଇଟା କ'ଣ କରୁଛନ୍ତି ଖାଇବେ? ଖାଉଛି ଆଉ କ'ଣ କରିବି, ଭୋକ ଲାଗୁଛି ଆଉ ଖାଇବି ନାହିଁ। ଭୋକ ଲାଗୁଛି? ଭୋକ ଲାଗୁଛି, ଖାଇବା ଜିନିଷ ଖାଇବି ଆଉ। ଏଇଟା କ'ଣ ଖାଲି ନା ଲୁଣ ଦେଇ ଖାଆନ୍ତି ନା ଏମିତି ଖାଆନ୍ତି? ଏମିତି କ'ଣ ମାଉସୀକୁ ପ୍ରବଳ ଭୋକ ହେଉଛି ଏବଂ ମାଉସୀ ସାବିତ୍ରୀ ମାଉସୀ ମାଉସୀ ଖାଉଛନ୍ତି ଏବେ, ତାଙ୍କୁ ଭୋକ ହେଉଛି ଏବଂ ଖାଇବା ଖାଉଛନ୍ତି କ'ଣ, ଏ ତୁଙ୍ଗା ଆଳୁ, ଏବଂ ଏଇଆ ହିଁ ତାଙ୍କ ଏହା ଉପରେ ହିଁ ଡିପେଣ୍ଡ, ଆଉ କିଛି ଅପସନ୍ ହିଁ ନାହିଁ, ଆଉ କିଛି ଖାଇବା ପାଇଁ ହିଁ ନାହିଁ। ଛୋଟ ପିଲା ଖାଉଥିଲେ? ଏଇଠି ଦେଖନ୍ତୁ ଏଇଟା କ'ଣ ଭାତ, ଏଇଟା କେବେର ଭାତ? ଏଇଟା ଗଲାକାଲି, ଗଲାକାଲି ଭାତ। ଦେଖ ଏଇଠି ଦେଖା, ଦୀପକ ମୁଁ ସହଯୋଗୀ ଦୀପକଙ୍କୁ ଅନୁରୋଧ କରିବି, ଇଏ ଗତକାଲିର ଭାତ, ଇଏ ଭାତ ଖାଉଛନ୍ତି ଏବଂ ଆପଣ ଠିକ୍ ଏଇ ଚିତ୍ର ଦେଖିଥିବେ ନଗଡ଼ାର ତଳଡିହରେ। ଆମେ ଏଇଥିପାଇଁ ଆଣୁଛୁ ଯେ ଅପହଞ୍ଚ ଇଲାକାର ଚିତ୍ର ରାଜ୍ୟବାସୀଙ୍କ ସାମ୍ନାକୁ ଆସୁ, ଏବଂ ନବୀନ ବାବୁ ଆପଣ ଜାଣିପାରୁଛନ୍ତି ନା ନାହିଁ ମୁଖିଆ, ଦେଖନ୍ତୁ ଯେ ଆପଣଙ୍କ ରାଜ୍ୟରେ ଆପଣଙ୍କ ପରିବାରର ସଦସ୍ୟମାନେ ଗତକାଲିର ଇଏ ଭାତ, ଭାତ ସହିତ ଇଏ କ'ଣ, ଏଇ ଯେଉଁ ଶାଗ, ଏଇ ଶାଗ ଯେଉଁ ଦେଖାଉଥିଲେ, ଏଇ ଯେଉଁ ଫୁଲକୋବି ତା ପତ୍ର, ଫୁଲକୋବି ପତ୍ର ଆଉ ଏଇ ଆଳୁ ବି ଇଏ ଅଛି, ଏଇଠି ଆପଣ ରାତିରେ ସବୁ ଏଇଠି ରୁହନ୍ତି? ରାତିରେ ତ ଲାଇଟ୍ ପଡ଼ୁଛି। ଲାଇଟ୍ ନାହିଁ ସାର୍, ଏଇଟା ସୋଲାର ଦେଇଛ, ଖରାପ ସୋଲାର ଖରାପ। କେମିତି କ'ଣ କରନ୍ତି ସବୁ? ଲାଇଟ୍ ପାଇଟ୍ ଆଉ ଜଳୁ ନାହିଁ, କିଛି ନାହିଁ। ମାଉସୀ ମାଉସୀ ଆସ, ଆସ ମାଉସୀ ଆସୁନ, ମାଉସୀ ଆସ, ମାଉସୀ ଆସ, ଏଇଟା ଦେଖା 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 ମାଉସୀ ଆସ, ଏଇଟା ଏଇଟା ଦେଖା, ଏଇଟା ଏଇ ଶାଗ ନାହିଁ, ଏଇଟା ବିଲରେ ଥାଏ, ବିଲରେ ବିଲରେ ଥାଏ ତରକାରୀ। ଆମର ତ କହି ଗଲେ ବାହାରକୁ ଗଲେ ଯାଇ ଆମର ଡାଲି ଆଡୁ ଆସିବ, ନହେଲେ ତ ନାହିଁ, ଆଉ ନହେଲେ ଏଇ ଶାଗ ଗୁଡ଼ା ତୋଳିକିନା ତରକାରୀ ରାନ୍ଧିକିନା ଖାଉ, ନହେଲେ ଏଇ ଗିଡ଼ୁ ଶାଗ ଏଇଟା ଅଛି ବାଡ଼ି ଗୁଡ଼ାରେ। ମାଉସୀ ଶୀତ ହେଲେ ତ ବହୁତ ଶୀତ ହଉଥିବ? କଣ କମ୍ବଳ କୋଉଠି ମିଳିବ, କୋଉଠି ପାଇମୁ? ବର୍ଷା ଦିନ ତ ପାଣି ମାଡ଼ି ଆସୁଥିବ ଉପରୁ, ଆସୁଛି ନାହିଁ ଆଉ ପାଣି ମାଡ଼ି ଆସୁଛି। ଆପଣ ଏଇ ଯୋଉ ଅନ୍ଧାର ହେଇଯାଉଥିବ ରାତିରେ ତ ସୋଲାର ଲାଇଟ୍ କାମ କରୁ, ରାତିରେ କେମିତି କ'ଣ ଖାଉଛନ୍ତି କ'ଣ କରୁଛନ୍ତି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।